ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣା କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାଜପଥ ଅବରୋଧ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରୁଥିବା ବେଳେ ତାଳଚେରରୁ କଣିହାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି ତାଳଚେର କଣିହାଁ ତେପନ ନମ୍ବର ଜାତୀୟ ରାଜପଥ ଓମ୍ ଢାବା ନିକଟ ରାସ୍ତାରେ ଦୁର୍ଘଟଣା ହୋଇଥିଲା ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବାର ସୂଚନା ରହିଛି ଟ୍ରକ୍ ଚଳାଚଳ ବନ୍ଦ କରିବା ସହିତ ମୃତକଙ୍କ ପରିବାରକୁ କୋଡ଼ିଏ ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରାଯାଉଛି କଣିହା ବିଡ଼ିଓ ଏବଂ ଏନ୍ଟି ପି ପୋଲିସ ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସମାଧାନ ବାହାରି ପାରି ନଥିଲା ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉ ନଥିବା ଅଭିଯୋଗ ହୋଇଛି